ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା କ'ଣ, ଏହା କାହିଁକି ପ୍ରଚଳିତ, ତାହା ମୁହୂର୍ତ୍ତ ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ହୋଇଛି। ଅକ୍ଷୟ ତୃତୀୟାକୁ ଏକ ପବିତ୍ର ଦିନ ଭାବରେ ବିବେଚିତ କରାଯାଇଥାଏ, ଅର୍ଥାତ୍ ଏହି ତିଥିରେ ସବୁ ସମୟରେ ଶୁଭ କାର୍ଯ୍ୟ ବା ମଙ୍ଗଳ କାର୍ଯ୍ୟ ସମ୍ପୂର୍ଣ୍ଣ କରିହେବ। ଏହି ଅକ୍ଷୟ ତୃତୀୟାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଓ ଚନ୍ଦନ ଯାତ୍ରା କରାଯାଇଥାଏ। ଏହା ସହ ଏହି ତିଥିରେ ଚାଷୀ ତାର ବିଲରେ ଅକ୍ଷିମୁଠି ଅନୁକୂଳ କରିଥାଏ ଏବଂ ଏହି ଦିନରେ ଅନେକ ଲୋକ ଦାନ ଧର୍ମ ବା ଶୁଭ କାର୍ଯ୍ୟ କରିବା ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ବିଶେଷ ଉପାସନା କରିବା ଦ୍ୱାରା ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରିଥାନ୍ତି। ଏହା ସାଙ୍ଗକୁ ଅପରପକ୍ଷରେ ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଲୋକଙ୍କର ମନରେ ବିଶ୍ୱାସ ମଧ୍ୟ ରହିଛି। ଏପ୍ରିଲ 26 ତାରିଖ ରବିବାର ଅର୍ଥାତ୍ ଆଜି ହେଉଛି ସେହି ପବିତ୍ର ଅକ୍ଷୟ ତୃତୀୟା। ପୂର୍ବବର୍ଷ ଏହି ଅକ୍ଷୟ ତୃତୀୟା 2019 ମେ ମାସ 7 ତାରିଖରେ ପଡ଼ିଥିଲା। ସାଧାରଣତଃ ଅକ୍ଷୟ ତୃତୀୟାରେ ଗତ ବର୍ଷଠାରୁ ସୁନା ବେପାରରେ ନଜର ଲାଗିଯାଇଛି। ସେହି ସପ୍ତାହର ସାମୁଦ୍ରିକ ଝଡ଼ ଫୋନି ରାଜ୍ୟର ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିବାରୁ ଅକ୍ଷୟ ତୃତୀୟା ଦିନ ସୁନା ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଅକ୍ଷୟ ତୃତୀୟା ଓଡ଼ିଆ ପରମ୍ପରାର ଚାଷୀମାନଙ୍କ ପାଇଁ ନିଜ କ୍ଷେତ ସହ ଏକ ଆନ୍ତରିକ ସମ୍ପର୍କ ଭାବରେ ବିବେଚିତ କରାଯାଇଥାଏ। ନ୍ୟୁଜ୍ 9 ପରିବାର ତରଫରୁ ଏହି ଅକ୍ଷୟ ତୃତୀୟା ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଉଛି।